ହ୍ୟାଲୋ, ଗୁଡ଼ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଗବାନଙ୍କ ପାଖରେ ଏହି ପ୍ରାର୍ଥନା ରହିବ। ତ ସାଙ୍ଗମାନେ, ଆଜି ଏଇ ବ୍ଲଗ୍ଟି ମୁଁ ବନାଉଛି କି ଆମେ ଗୋଟେ ଯିବା ଅଷ୍ଟପ୍ରହରୀ, ଆମ ଏରିଆରେ କେମିତି ହୁଏ ଦେଖିବା, କେମିତି ପ୍ରସାଦ ସେବନ କରାହେଉଛି, ଆଉ କେମିତି ପ୍ରସାଦ ବନାହେଇଛି, ଆଉ ଏଠି କେମିତି କ'ଣ ପ୍ରହରା ସବୁ ହୁଏ, ତ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରହିବେ। ଆଉ ଆପଣ ଯଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଚାଲନ୍ତୁ ଯିବା ତେଲକୁଇ ଅଷ୍ଟପ୍ରହରୀକୁ, ଆମେ ଏନ୍ଜୟ କରିବା। ଜାଗା ପୁରା ସଟ ରାତିଟା ଇଆଡ଼କୁ କୁଆଡ଼କୁ।